ବର୍ଷା ଝିପିଝିପି ଲାଗି ରହିଛି। ଚାରିଆଡ଼େ ପଚପଚ ପାଣି କାଦୁଅକୁ କାହାର ନିଘା ନାହିଁ। ସମସ୍ତେ ସେଇ ଦାଢ଼ି ନିଶ ଥିବା ଲୋକଙ୍କୁ ଖୋଜିବାରେ ବ୍ୟସ୍ତ। ଲଣ୍ଠନର ମିଞ୍ଜି ମିଞ୍ଜି ଆଲୁଅରେ ଖେଦି ଚାଲିଛନ୍ତି ବିଲବାଡ଼ି। କେହି ଜଣେ ପାଟି କଲା, ଆରେ ଏଇଟି ଅଛି ଆସରେ। ସମସ୍ତେ ଖେଦିଗଲେ ସେଇ ଦିଗକୁ। ଲଣ୍ଠନଟିକୁ ମୁହଁ ପାଖରେ ଲଗେଇ ଦେଇ ଚିତ୍କାର କଲେ, ଆରେ ଦେଖରେ ସେଇ ନିଶୁଆ। ଆଉ କାହାର କିଛି ବୁଝିବା କି କହିବା ବାକି ନଥିଲା। ନିସ୍ତୁକ ମାଡ଼ରେ ଖାଲି ଚିତ୍କାରର ସ୍ୱରଟି ସମୟକ୍ରମେ ବନ୍ଦ ହୋଇଗଲା। ଆକ୍ରୋଶରେ ଥିବା ନରମାନେ ବି ଥମିଗଲେ, ଚାଲିଗଲେ ନିଜ ବାଟରେ। ସାବି ସେମିତି ବାରି କବାଟ ପାଖରେ ପାଷାଣ ପାଲଟିଛି। ଆସରାଏ ବଡ଼ ବର୍ଷାର ଛିଟାରେ ସାବି ନିଜକୁ ଫେରି ପାଇଲା। ଚଇତାଳି ପବନ ଝରକା ଫାଙ୍କରେ ପଶିବା ପାଇଁ ଉଙ୍କି ମାରୁଛି। ମଲ୍ଲି ଗଛରେ ବୋଧେ ଫୁଲ ଫୁଟିଛି, ନହେଲେ ଏ ବାସ କେମିତି? ସାବି କାହିଁ କେଉଁ ଦିନରୁ ଏ ମଲ୍ଲି ଗଛ ମୂଳରେ ପାଣି ଢାଳି ଚାଲିଛି ଫୁଲକୁ ଚାହିଁ। ହେଲେ ଦେଖୁନା, ତାର ଫୁଟିବା ଜାଣିବି ଦେଖିବାକୁ ଇଚ୍ଛା କରୁନି ଆଜି ସେ। ତା ମନରେ ସେଇ ଗୋଟିଏ ଚିନ୍ତା, କ'ଣ ହେଲା ସୋନାର? ଲୋକମାନେ କ'ଣ କାବୁ କରିଦେଲେ? ବ୍ୟସ୍ତ ବିଚଳିତ ଭାବରେ ସେ ପଡ଼ି ରହିଛି। କାହାକୁ ପଚାରିବ? କ'ଣ ବା ପଚାରିବ? ଦାଣ୍ଡରେ ସଖୀ ଖୁଡ଼ୀ ଡାକିଦେଲା, ଆଲୋ ସାବି, ଶୁଣିଲୁନି? ସେ ରୋହିଜଳା ମାଡ଼ ଖାଇ ଗାଁ ମୁଣ୍ଡରେ ପଡ଼ିଛି। ବଞ୍ଚିଛି ନା ମରିଛି କେଜାଣି? ତୁ ନିଶ୍ଚିତରେ ଥା, ଆମେ ସବୁ ଅଛୁ। ସଖୀ ଖୁଡ଼ୀ ଆଉ କ'ଣ କହୁଥିଲା କେଜାଣି? ସେ ଆଡ଼କୁ ନିଘା ନଥିଲା ସାବିର। ଦୌଡ଼ିଗଲା ଖଟ ଉପରକୁ। ଆଖିରେ ତାର ଅମାନିଆ ଲୁହ। ଏବେ ଯାଏ ବି ତା ଦେହରୁ ସୋନାର ଗନ୍ଧ ଯାଇନି। ନିଜକୁ ଜୋର କରି କୁଣ୍ଢେଇ ଧରିଲା। ଖଟ ଉପରେ ତା ଦୁଇ ହାତ ସୋନାର ଉପସ୍ଥିତିକୁ ଅନୁଭବ କରୁଥାନ୍ତି। ମଲ୍ଲିଫୁଲ ବାସଟା ଯେମିତି ଦେହରେ ବୋଲି ହେଇଯାଉଛି। ହଠାତ୍ ତା ଆଖି ଖୋଲିଗଲା। ସତରେ କ'ଣ ଗାଁ ଲୋକ ଜାଣିଗଲେ ସେ ସୋନା ବୋଲି? ଭୋ ଭୋ କି କାନ୍ଦିବାରେ ଲାଗିଲା ସେ। ବିକଳ କାନ୍ଦର ସ୍ୱର ହଜିଗଲା ଭୀଷଣ ବର୍ଷାର ପ୍ରକୋପରେ। ସାବି ସାବତ ମା ପାଖରେ ଅଭିଆଡ଼ୀ ବେଳ କଟିଛି। ବାପା ତାର ଦୁଃଖ ଦେଖି ପାରିନି। ହେଲେ ନିରୁପାୟ। ବୋଉ ଆରପାରିକୁ ଚାଲିଗଲା ପରେ ତା ବାପା ଦ୍ୱିତୀୟ ହୋଇଥିଲା କେବଳ ଏଇ ସାବି ପାଇଁ। ଭାବିଥିଲା ମା ଛେଉଣ୍ଡ ଛୁଆକୁ ଆପଣେଇବ। ଏ ସାବତ ମାଟା ବିଧିର ବିଧାନ ନିଆରା ଥିଲା। ସାବତ ମା ଆପଣେଇବ କ'ଣ? ଶିରୀ ଦେଖିପାରିନି ସାବିର। ସାବିକୁ ତା ବାପା ସବୁବେଳେ ବୁଝାଇ କୁହେ, ମନ ଊଣା କରେନି ଲୋ। ତୋ କପାଳରେ ଢେରେ ସୁଖ ଲେଖା ହୋଇଛି। ଦେଖିବୁ ହାତକୁ ଦିହାତ ହୋଇଗଲେ ତୋ ସୁଖ ଫେରିବ। ବାପା ତାର ହାତକୁ ମଦନ ହାତରେ ଟେକିଦେଲା ଓ ଚାଲିଗଲା ଆରପାରିକୁ। ଛୁଆଟି ବେଳୁ ସୁଖ କ'ଣ ଜାଣିନଥିବା ସାବି ବଡ଼ ଖୁସି ଅଛି ମଦନକୁ ପାଇ। ଦିନରାତି କୁଆଡ଼େ ଯାଉଛି ହେଜ୍ ନାହିଁ। ମଦନର ଆଗକୁ ପଛକୁ କେହି ନଥିଲେ। ନିଜର ଇଚ୍ଛାର ମାଲିକ। 2ଟା ମାସ ନ ପୂରୁଣୁ ଅସଲ ରୂପ ବାହାରିଲା। ପ୍ରତି କଥାରେ ମାଡ଼ ଗାଳି, ନିଶାରେ ସବୁବେଳେ ମାତାଲ। ସାବିର ତ କରମଫଟା। ବାପା ଚାଲିଗଲା ପରେ ସାବତ ମା ଦାଣ୍ଡରେ ବି ଠିଆ କରି ଦେଉନି। ମାଡ଼ ଗାଳି ସହି ମଦନ ପାଖରେ ପଡ଼ି ରହିଲା। ସେଦିନ କିନ୍ତୁ ତା ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା। ଯେଉଁଦିନ ମଦନ ପର ସ୍ତ୍ରୀ ଆଣି ଘରେ ପୂରାଇଲା। ନିଜ ଜାଗାରେ ଆଉ କାହାକୁ ଦେଖି ସହିପାରିଲାନି। ମାଡ଼ଗାଳିଠାରୁ ଅଧିକ କଷ୍ଟ ଥିଲା ଏସବୁ। ଆଜି ତା ହୃଦୟକୁ କେହି ଯେପରି ଦଳି ଚକଟି ଖିନଭିନ କରିଦେଲା। ଦାଣ୍ଡରେ ଯାଇ ଭୋ ଭୋ କାନ୍ଦିବାରେ ଲାଗିଲା। ତା କାନ୍ଦ ଦେଖି ଭିଡ଼ ବଢ଼ିବାରେ ଲାଗିଲା। କଥାଟା ଘର ଭିତରୁ ଯାଇ ବାଟରେ ଗଡ଼ିଲା। ପଞ୍ଚାୟତ ବସି ନ୍ୟାୟ ନିଶାପ ଯାଏ କଥା ଗଲା। ମଦନକୁ ଚେତାବନୀ ହେଲା ଏସବୁ ନ ଦୋହରାଇବା ପାଇଁ। ସାବି ଖୁସି ଥିଲା ଏବେ ମଦନ ବଦଳିବ। ସେ ସୁଖରେ ସଂସାର ଗଢ଼ିବ। ହେଲେ ତା ଭାବନା ସାରୁପତ୍ରରେ ପାଣି ଭଳି ଥିଲା। ରାଗ, ଅହଙ୍କାର ଓ ପ୍ରତିଶୋଧ ପରାୟଣ ହୋଇ ମଦନ ଘର ଛାଡ଼ି ଚାଲିଗଲା। ସାବି ପୁଣି ଏକା ପଡ଼ିଗଲା। ପ୍ରତି ମୁହୂର୍ତ୍ତରେ ଖୋଜିଛି ମଦନକୁ। ସେ ବର୍ଷାର ଛିଟାରେ ହେଉ ଅବା ଶୀତୁଆ ପାହାନ୍ତାରେ ଅବା ଖରାଦିନ ନଈ ପାହାଡ଼ର
ସୁଲୁସୁଲୁଆ ପବନରେ। ହେଲେ ସେ ଫେରିନି। ସାହି ଭାଇ ଟୁପୁରୁ ଟାପର କୋଉ ଦକାଟି ସାଥିରେ ରହୁଛି। ସାବିର ବି ଏକା ଜିଦ୍। ସେ ଆଉ ଦ୍ୱିତୀୟ ହେବନି। ୟା ଭିତରେ ଢେର ସମୟ ଗଲାଣି। ସାବି ଆଜି ସନାକୁ ଦେଖିଲା। କରତରେ ଗଛର ଗଣ୍ଡିକୁ ଅଲଗା କରୁଥିଲା। ହେଲେ ନଜରରେ ସାବିକୁ। ସାବି ନ ଦେଖିଲା ପରି ଚାଲିଗଲା। ଏଇଟା ତାର ପହିଲା ନୁହେଁ। ମଦନ ଛାଡ଼ିବ ଦିନରୁ କେତେ କେତେ ନଜରକୁ ସେ ଅଣଦେଖା କରିଛି। ସାବିର ବୟସ 30 କି 32। ମୁଣ୍ଡରେ ମଦନ ନାଁରେ ନେଥଏ ସିନ୍ଦୁର। ତଫା ଚେହେରା, ତା ସହ କୁଞ୍ଚୁକୁଞ୍ଚିଆ ବାଳ। ଆଗରୁ ଡାଉଲ ଡାଉଲ ଥିଲା। ହେଲେ ଏବେ ଦୁବଘାସ ଭଳି ଶୁଖିଗଲାଣି। ନିତି ନଈରୁ ଗାଧୋଇ ସାରି ଆସିଲା ବେଳକୁ ସନାକୁ ଭେଟୁଛି। ସାବିକୁ ଦେଖିଲେ କାମ ଛାଡ଼ି ଅନେଇ ରହୁଛି। 3 ଦିନ ହେଲା ଝରି ବର୍ଷା ଲାଗି ରହିଛି। ସାବି ସଞ୍ଜ ସଳିତା ଦେଇ ସାରିଲାଣି। ସଞ୍ଜ ବୁଡ଼ି ରାତି ଘନେଇଲା। ପବନଟା କାଲୁଆ ଲାଗୁଛି। ମଲ୍ଲିଫୁଲ ବସଟା ଘରସାରା ବୁଲୁଛି। ଖଟରେ ପଡ଼ି ପଡ଼ି ସାବି କେତେ କ'ଣ ଭାବୁଛି। ମନଟା ଭାରି ଲାଗୁଛି। ତା ସହ ଦେହଟା ରକ୍ତମାଂସ ଶରୀରରେ। କେତେ ସେ ମନର ଭୋକକୁ ଲୁଚେଇ ଚାଲିବ। ଯେତେ ଯାହାକୁ ଲୁଚେଇଲେ ବି ନିଜ ଆଗରେ ନିଜେ ଧରା ପଡ଼ିଯାଏ। ନିଜକୁ କଷି ହୁଏ। କପାଳକୁ ଦୋଷ ଦିଏ। ଆଉ ଦୋଷ ଦିଏ ଆରପାରିରେ ଥିବା ତା ବାପାକୁ। କିଛି ଲୁହ ବହିଗଲା ପରେ ଆପେ ଚୁପ୍ ହୋଇଯାଏ। ଆଜି କିନ୍ତୁ ଲୁହ ଅମାନିଆ। କିଏ ଅଛି ମୁଣ୍ଡରେ। ହାତ ଆଉଁସି କଳେଇ ନେବ। ଆଉ ଅଲରା ବାଳକୁ ସଜାଡ଼ୁ ସଜାଡ଼ୁ ପଚାରିବ, କାଇଁ କାନ୍ଦୁଛୁ, କ'ଣ ହୋଇଛି ତ? ବାରମ୍ବାର ତାକୁ ଏକଥା ଶୁଭିଲା। ସତରେ ମୁଣ୍ଡରେ କାହାର ହାତ ଚମକି ପଡ଼ିଲା। ସନା। ସାବି ଟିକେ ଦୂରକୁ ଘୁଞ୍ଚିଗଲା। ସନାକୁ ସେମିତି ଚାହିଁ ରହିଲା। ହୋଇପାରେ ସାବିର ଏ ଏକ ଦୁର୍ବଳ ମୁହୂର୍ତ୍ତ। ସେନ୍ସ କାଙ୍ଗାଳି ମନକୁ କିଏ ଯେମିତି ଭଲ ପାଇବା ଅଜାଡ଼ି ଦଉଛି। ସନା ସାବି ପାଖରେ ବସିଗଲା। ନିଜର ସଫେଇ ଦେବାକୁ କହିଲା। 3 ଦିନ ହେଲା ଏ କି ବର୍ଷା ହେଲା ଯେ ତୋର ଦେଖା ନାହିଁ। ଭାବିଲି କିଛି ଅସୁବିଧାରେ ଥିବୁ। ଦେଖିବାକୁ ଚାଲି ଆସିଲି। କାଳେ କିଏ ଦେଖିନବ ସେ ପାଇଁ ସଞ୍ଜ ଯାଏ ରହିଥିଲି। ତୁ ଯଦି ରାଗୁଥିବୁ ମୁଁ ଯାଉଛି। କହିକି ସନା ଉଠିବା ମାତ୍ରେ ତା ହାତକୁ ସାବି ଜୋର କରି ଧରିଦେଲା। ନିଜକୁ ଆଉ ସମ୍ଭାଳି ପାରିଲାନି। ମୁଣ୍ଡ ଗୁଞ୍ଜିଦେଲା ତା ପ୍ରସ୍ତତ ଛାତିରେ। ଅନେକ କିଛି ମୁହୂର୍ତ୍ତ ପାଇଁ ଭୁଲିଗଲେ ସବୁକିଛି। ହଜିଗଲେ ନିଜ ଭିତରେ। ସାବି ନିଜକୁ ଫେରି ପାଇଲା ସୁଲି ଚିତ୍କାରରେ। ଚୋର ଚୋର। ସମସ୍ତେ ପାଟି କରି କହୁଥାନ୍ତି। ସାବି ଘରେ ଚୋର ପଶିଛି। ସାବି କିଛି ବୁଝିବା ଆଗରୁ ସନା ବାରି କବାଟ ଦେଇ ଚମ୍ପଟ। ସାବିର ନିଃଶ୍ୱାସଟା ଘର ଧରୁନି। ସମସ୍ତେ ରୁଣ୍ଡ। ସାବିଟା ନିଜକୁ ବଞ୍ଚେଇବାକୁ ଚୋର ଚୋର ବୋଲି ତୁଣ୍ଡ ଖୋଲିଲା। ଏତେ ବର୍ଷ ଧରି ସମସ୍ତେ ସାବିକୁ ଜାଣିଛନ୍ତି। ତା ଚରିତ୍ର ଉପରେ କାହାର ସନ୍ଦେହ ବା ଆସିବ କୋଉଠୁ? ଜଣେ କେହି ବି ତାକୁ ଅବିଶ୍ୱାସ କଲେନି। ସାବିକୁ ଚୋରର ହୁଲିଆ ପଚାରିବାରୁ ସେ ମିଛରେ କହିଦେଲା ଯେ ମୁହଁରେ ବଡ଼ ବଡ଼ ଦାଢ଼ି ନିଶ ଅଛି। ସେ ଆଗରୁ କେବେ ତାକୁ ଦେଖିନି। ସନାକୁ ବଞ୍ଚେଇବା ପାଇଁ ତା ପାଖରେ ଆଉ କିଛି ବାଟ ନଥିଲା। ତାପରେ ଗାଁଟା ସାରା ଲୋକ ଚୋରକୁ ଖୋଜୁଛନ୍ତି। ସଖୀ ଖୁଡ଼ୀ କଥା ସାବି କାନରେ ବାର ବାର ବାଜୁଛି। ସେ ମାଡ଼ ଖାଇ ଗାଁ ମୁଣ୍ଡରେ ପଡ଼ିଛି। ସତରେ କ'ଣ ସନାକୁ ଧରିଦେଲେ? ସାବି ଆଖିରେ ଲୁହର ଧାରା। ନା କାହାକୁ କହିପାରିଲା ନା ସହିପାରୁଛି। ପାଷାଣ ପାଲଟିଥିବା ସାବି ଚାହିଁ ରହିଲା ପୂରା ଗାଁ ଶୋଇବାକୁ। ନିଜକୁ ସମ୍ଭାଳି ପାରିଲାନି। ହାତରେ ଲଣ୍ଠନ ଧରି ବାହାରିଗଲା ଘରୁ। ସନାର କୁଶଳ ପାଇଁ ଗାଁ ଠାକୁରାଣୀକୁ 100 ମୁଣ୍ଡିଆ ମାରି ଚାଲିଛି। ପହଞ୍ଚିଗଲା ସେଇ ଜାଗାରେ। ତଳମୁହାଁ ହେଇ ପଡ଼ିଛି ସେ। ସାବିର ଛାତିଟା ଥରିଗଲା। ବୁଲେଇ ଦେଲା ତାକୁ। ଆଲୁଅରେ ସ୍ପଷ୍ଟ ଦେଖିପାରୁଥିଲା ମୁହଁକୁ। ନା ସନା ନୁହଁ। ଇଏ ଆଉ କିଏ? ଲମ୍ବା ନିଃଶ୍ୱାସ ନେଇ ବସିଗଲା। ସନା ବଞ୍ଚିଛି। ସନା ବଞ୍ଚିଛି। ବିଳି ବିଳେଇ ହେଉଥାଏ। ସାବି ପଡ଼ିଥିବା ଲୋକକୁ ନିରୀଖି ଚାହିଁଲା। ମୁହଁଟା ଦେଖିଲା ଭଳି ଲାଗୁଛି। ଆଉ ଟିକେ ପାଖକୁ ଯାଇ ଦେଖିଲା ଛାତିଟା ଯେମିତି ଧଡ଼ କରି ହେଇଗଲା।
ରାତି ସାରା ବର୍ଷା ବରସି ବରସି ଯେପରି ସରିଯାଇଛି। ହସରା ଫାଟିବା କ୍ଷଣି ଗାଁ ସାର ଲୋକ ରୁଣ୍ଡ ହୋଇଗଲେ ସାବି ପାଖରେ। ସାବି ମୂକ ଭଳି ସେ ଶବ ପାଖରେ ବସିଛି। ଗାଁଟା ସାରା ଟୁପୁରୁ ଟାପର ହେଉଛନ୍ତି। ଆଲୋ କାଲି ରାତିରେ ସାବି ପାଖକୁ ତା ଗେରସ୍ତ ଆସିଥିଲା। ବିଚାରୀ ଚିହ୍ନି ପାରିଲାନି। ଅକାରଣେ ତା ଜୀବନ ଗଲା। ସାବି ମୁଣ୍ଡରେ ଆଉ ସେ ସିନ୍ଦୂର ଟୋପା ଦାଉ ଦାଉ ହେଉନି। ମଦନ ଚାଲିଗଲା ସବୁଦିନ ପାଇଁ। ସନା ମଧ୍ୟ ସେଇଦିନଠାରୁ ଗାଁରେ ଦେଖା ନାହିଁ। ଆଗ ଭଳି ଆଉ କାହାକୁ ସାବିର ଅପେକ୍ଷା ନାହିଁ। ସେ ଜାଣିଛି ତା ଅପେକ୍ଷାର ଅନ୍ତ ଘଟିଛି। ମଲ୍ଲୀ ଗଛରେ ଏବେ ବି ଫୁଲ ଫୁଟିଛି। ସୁଲୁସୁଲୁ ପବନରେ ବାସ ମହକୁଛି। କିନ୍ତୁ ସାବି ସେ ବାସରେ ମତୁଆଲା ନୁହେଁ। ନିଜକୁ ଗୋଟେ ଦୋଷୀ ଭଳି ଭାବୁଛି।